କେନ୍ଦୁଝର ଜିଲ୍ଲାର ଯୋଡ଼ା ଏକ ଶିଳ୍ପ ଏବଂ ଆଧୁନିକ ସହର। କେବଳ ପରିବେଶ ପରିଚାଳନା, ସମ୍ପ୍ରଦାୟର ବିକାଶ, ଭିତ୍ତିଭୂମି ସହାୟତା ପାଇଁ ନୁହେଁ, ଯୋଡ଼ାଠାରେ ପାର୍କ ନିର୍ମାଣ ଓ ଏ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଅନେକ ପଦକ୍ଷେପ ନିଆଯାଇଛି, ଯାହା ଏହି ଅଞ୍ଚଳର ବାସିନ୍ଦାଙ୍କୁ ସର୍ବଦା ଭଲ ପାଇ ଆସିଛନ୍ତି। ପାର୍କ ଗୁଡ଼ିକ ଆମ ପରିବେଶର ସ୍ୱାସ୍ଥ୍ୟ ସୁନିଶ୍ଚିତ କରିବା ପାଇଁ ଏକ ପ୍ରମୁଖ କାରଣ। ସେମାନେ ଏକ ସୁସ୍ଥ ଇକୋସିଷ୍ଟମ ବଜାୟ ରଖିବା, ନିର୍ମଳ ବାୟୁ ଯୋଗାଇବା ଏବଂ ପ୍ରାକୃତିକ ସମ୍ପଦର ସଂରକ୍ଷଣକୁ ସକ୍ଷମ କରିବାରେ ଏକ ପ୍ରମୁଖ ଭୂମିକା କରିଛି। ପରିବେଶ ସୌନ୍ଦର୍ଯ୍ୟକରଣ ଏବଂ ମନୋରଞ୍ଜନ କ୍ଷେତ୍ର ସୃଷ୍ଟି କରି ସହର ପାଇଁ ପାର୍କ ଗୁଡ଼ିକର ଅନ୍ତର୍ନିହିତ ଭୂମିକା ରହିଛି। ଏହି ବିବିଧ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଟାଟା ଷ୍ଟିଲ୍ ଦ୍ୱାରା ଯୋଡ଼ାଠାରେ 3ଟି ପାର୍କ ଏବଂ ଗୋଟିଏ ଔଷଧୀୟ ଉଦ୍ୟାନ ନିର୍ମାଣ କରାଯାଇ ଏହାର ରକ୍ଷଣାବେକ୍ଷଣ ମଧ୍ୟ କରିଆସୁଛି। 5.2 ଏକର ଉପରେ ବ୍ୟାପିଥିବା ଏକ ବର୍ଷା ଜଳ ଅମଳ ପ୍ରକଳ୍ପ ଏକ ପାର୍କରେ ପରିଣତ ହୋଇଛି, ଯାହା ଭିତରେ ଯୋଗକୋଣ, ବ୍ୟାୟାମ କ୍ଷେତ୍ର, ଶିଶୁ ଖେଳ କ୍ଷେତ୍ର, ଜିମ୍ କ୍ଷେତ୍ର, ଚାଲିବା ଟ୍ରାକ୍, ପ୍ରଜାପତି ପାର୍କ, କୃତ୍ରିମ ପାହାଡ଼ ଏବଂ ରଙ୍ଗୀନ ଭାସମାନ ଫାଉଣ୍ଟେନ୍ ଅନ୍ତର୍ଭୁକ୍ତ। ଫେରୋ ଆଲୋଇସ୍ ପ୍ଲାଣ୍ଟ ସାମ୍ନାରେ ଥିବା ସେଣ୍ଟେନାରୀ ପାର୍କକୁ ବର୍ଜ୍ୟବସ୍ତୁ ସ୍ଥାନରୁ ପରିବର୍ତ୍ତନ କରାଯାଇ ଏକ ଆକର୍ଷଣୀୟ ପାର୍କରେ ବିକଶିତ କରାଯାଇଛି। ପାର୍କ ବିକଶିତ ହେବା ପୂର୍ବରୁ ଯୋଡ଼ାସ୍ଥିତ ମୁଖ୍ୟ ରାସ୍ତାରେ ଥିବା ଏହି ସ୍ଥାନକୁ ଟ୍ରକ୍ ପାର୍କିଂ ତଥା ସ୍ଥାନୀୟ ଲୋକଙ୍କ ଦ୍ୱାରା ପଶୁ ଚରାଇବା ପାଇଁ ବ୍ୟବହାର କରାଯାଉଥିଲା। ପାର୍କ ନିର୍ମାଣ ପାଇଁ ଟାଟା ଷ୍ଟିଲ୍ ଏହି 22,500 ବର୍ଗଫୁଟର ଜାଗା ନିର୍ଦ୍ଧାରଣ କରିଥିଲା, ଯାହା ପରିବେଶ ପ୍ରତି କମ୍ପାନୀର ପ୍ରତିବଦ୍ଧତାର ପ୍ରମାଣ ଅଟେ। ଯୋଡ଼ା ବାସିନ୍ଦା ବର୍ତ୍ତମାନ ଏହି ପାର୍କର ସବୁଜତା ଉପଭୋଗ କରୁଛନ୍ତି। ଯୋଡ଼ା ୱେଷ୍ଟର ଟାଟା ଷ୍ଟିଲ୍ ହସ୍ପିଟାଲ ନିକଟରେ ଥିବା ଡୋରାବାଜି ଟାଟା ବଟାନିକାଲ ପାର୍କ କମ୍ପାନୀ ଦ୍ୱାରା ସମାଜ ପାଇଁ ଉତ୍ସର୍ଗୀକୃତ ଆଉ ଏକ ପାର୍କ। ଏହା ସାଧାରଣ ଜନତାଙ୍କ ପାଇଁ ଖୋଲା, ଯେଉଁମାନେ ନିୟମିତ ଭାବରେ ପ୍ରକୃତିରେ ସମୟ ବିତାନ୍ତି। ବଟାନିକାଲ ପାର୍କକୁ ଲାଗିକି ଅଛି ଏକ ଔଷଧୀୟ ପାର୍କ, ଯାହା କେବଳ ଟାଟା ଷ୍ଟିଲ୍ର ପରିବେଶ ପ୍ରତି ପ୍ରତିବଦ୍ଧତାର ପ୍ରତିଫଳନ ନୁହେଁ, ବରଂ ଏହା ସ୍ଥାନୀୟ ଅଞ୍ଚଳର ପାରମ୍ପରିକ ଔଷଧୀୟ ଉଦ୍ଭିଦଗୁଡ଼ିକର ହଜିଯାଇଥିବା ଔଷଧୀୟ ମୂଲ୍ୟକୁ ପୁନର୍ଜୀବିତ କରିବାର ଏକ ପ୍ରୟାସ। କେନ୍ଦୁଝରରୁ ଦିଗମ୍ବର ବେହେରାଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।